ପଛଘୁଞ୍ଚା ନାହିଁ ପାଇକ ଜାତକେ। ପୁଣି ଦାବି ଦୋହରାଇ ଗର୍ଜିଲେ ପାଇକ ପୁଅ। ଦଶ ଦିନ ଭିତରେ ଦ୍ୱିତୀୟ ଆନ୍ଦୋଳନ, ଥରିଲା ଖୋର୍ଦ୍ଧାରୁ ଭୁବନେଶ୍ୱର। ଭେରି ତୁରି ସହିତ ଯୋଦ୍ଧା ନାଚ, ଖଣ୍ଡା ଢାଲ ବାଡ଼ି ଖେଳରେ ସମରସଜ୍ଜାର ଡେମୋ। କେନ୍ଦ୍ର ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରି ଆଜି ଖୋର୍ଦ୍ଧାରୁ ଭୁବନେଶ୍ୱର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। 1817 ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଥିଲେ ଓଡ଼ିଶା ବୀର ମହାସଂଘ। ସାରା ରାଜ୍ୟର ହଜାର ହଜାର ପାଇକ ଏକଜୁଟ ହୋଇ ଯୁଦ୍ଧଂଦେହି ଡାକରା ଦେଇଥିଲେ। ଖୋର୍ଦ୍ଧା ବରୁଣେଇ ପୀଠରୁ ଶୋଭାଯାତ୍ରା ବାହାରି ଜାତୀୟ ରାଜପଥ ଦେଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲା। ସେଠାରୁ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ନିକଟରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ପାଇକଙ୍କ ଦାୟଦ, ବୁଦ୍ଧିଜୀବୀ ଓ ସ୍ଥାନୀୟ ନେତୃତ୍ୱ ସାମିଲ ହୋଇଥିଲେ। ଗତ 17 ତାରିଖରେ ଏକ ବିଶାଳ ରାଲି କରି ପାଇକ ସଂଗ୍ରାମକୁ ମାନ୍ୟତା ଦେବାକୁ ଦାବି କରିଥିଲେ। 1817 ପାଇକ ବିଦ୍ରୋହ ହୋଇଥିଲା, ତମେ ରେକଗ୍ନାଇଜ୍ କରିଛ। 1857 ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ ଆମକୁ ତୁଳନା କରୁଛ, ହେଇପାରିବନି। ଦିଲ୍ଲୀ ଯଦି ନ ଶୁଣିବେ, ଓଡ଼ିଶାରେ ସବୁ ପାଇକ ଏକାଠି ହେଇ ଯେତେ ରେଳ ଷ୍ଟେସନ, ଏରୋଡ୍ରମ, ତେଲ ଟାଙ୍କି, ଇନକମ୍ ଟ୍ୟାକ୍ସ ଅଫିସ ଅଚଳ କରିଦେବୁ, ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, ନଚେତ୍ ଓଡ଼ିଶାର ଅସ୍ମିତା ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ପାଇଁ ଆମେ ଦିଲ୍ଲୀ ଯାତ୍ରା କରିବୁ। ସେଠି କେନ୍ଦ୍ରମନ୍ତ୍ରୀ, ଆମର ସଂସ୍କୃତି ମନ୍ତ୍ରୀଙ୍କୁ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ। ଦାବି ନ ଶୁଣିଲେ ଆସନ୍ତା ଜାନୁଆରୀ 24 ତାରିଖରେ ପାଇକମାନେ ଦିଲ୍ଲୀରେ ଏକାଠି ହେବେ ବୋଲି ସଭାରେ ନିଷ୍ପତ୍ତି ନିଆଯାଇଛି। ଲାଲକିଲ୍ଲାଠାରେ ଏକ ବିଶାଳ ସଭାର ଆୟୋଜନ ହେବ। ସେଠାରେ ସମସ୍ତ ବିଜେପି, ବିଜେଡି ଏବଂ କଂଗ୍ରେସ ସାଂସଦଙ୍କୁ ଆମନ୍ତ୍ରଣ କରାଯାଇ ଦାବି ଜଣାଇବେ ବୋଲି ଓଡ଼ିଶା ବୀର ମହାସଂଘ କହିଛି। ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହୋଇଥିଲା ଖୋର୍ଦ୍ଧାରେ। ସାରା ଓଡ଼ିଶାର ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଆସି ବିପ୍ଳବ କରିଥିଲେ, ତାକୁ ଆମେ ବର୍ତ୍ତମାନ ପ୍ରଥମ ସ୍ୱାଧୀନତା ପାଇଁ ଆମର ଦାବି କେନ୍ଦ୍ର ସରକାରକୁ ଜଣାଇଦେବୁ ଆଗାମୀ ଦିନରେ। ଯଦି ଆମ ଦାବି ତୁମେ ନ ଶୁଣ, ତାହେଲେ ଦାବିକୁ ଆମେ ନେଇ ଦିଲ୍ଲୀ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ପାଇକ ଯିବୁ ଏବଂ ଲାଲକିଲ୍ଲାରେ ଆମର ପାଇକ ଆଖଡ଼ା ପ୍ରଦର୍ଶନ କରିବୁ। 1817 ପାଇକ ବିଦ୍ରୋହ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଥିଲା। ଏହାକୁ ପ୍ରଥମ ସ୍ୱାଧୀନତା ମୁକ୍ତି ସଂଗ୍ରାମର କେନ୍ଦ୍ର ମାନ୍ୟତା ଦେବ ବୋଲି କହି ଠକିଥିବାରୁ ଏହାକୁ ନେଇ ରାଜ୍ୟରେ ଆନ୍ଦୋଳନ ଚଳାଇଛନ୍ତି ପାଇକ ଦାୟଦ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।